ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ, ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜିର ଗୋଟେ ଲେଟେଷ୍ଟ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯାହାକି ଗୋଟେ ଖୁସି ଖବର ଆମ ଓଡ଼ିଶାର କୃଷକ ଭାଇମାନଙ୍କ ପାଇଁ, ଯେଉଁଟାକି ଆସିଛି କେଉଁଠୁ ନା ଆମ କେନ୍ଦ୍ର ସରକାରଙ୍କ ତରଫରୁ ଆସିଛି। ଓକେ, କ'ଣ ଖୁସି ଖବର ନା, ଆପଣମାନେ ଯେମିତି ଜାଣନ୍ତି କାଳିଆ ହିତାଧିକାରୀମାନେ ଯେମିତି ଅଛନ୍ତି ଆମ ଓଡ଼ିଶାରେ, ପାଖାପାଖି 75 ଲକ୍ଷ କାଳିଆ ହିତାଧିକାରୀମାନଙ୍କୁ ମିଳୁଛି କ'ଣ ନା କାଳିଆ ଯୋଜନାର ସହାୟତା, ସେମିତି କେନ୍ଦ୍ରୀୟ ସହାୟତା ମିଳିବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ପାଖାପାଖି 30 ଲକ୍ଷ ନୂଆ ହିତାଧିକାରୀମାନଙ୍କୁ, ଯେଉଁମାନେ ଆମ ଓଡ଼ିଶାର କୃଷକ ଭାଇମାନେ ଅଛନ୍ତି, କ୍ଷୁଦ୍ର ଚାଷୀ ହୁଅନ୍ତୁ, ନାମମାତ୍ର ଚାଷୀ ହୁଅନ୍ତୁ, କିମ୍ବା ଆଉ ଗୋଟେ ବଡ଼ ସେଥିରେ ଅପଡ଼େଟ୍ କ'ଣ ଆସିଛି ନା ଲାର୍ଜ ଫାର୍ମର ବା ବଡ଼ ଚାଷୀମାନେ ବି ଏଥିରେ ଇନକ୍ଲୁଡ଼ ହୋଇଛନ୍ତି। ଆଉ ଏଥିରେ ଗୋଟେ ବଡ଼ ଅପଡ଼େଟ୍ କ'ଣ ଅଛି ନା କାଳିଆ ଯୋଜନାର ଯେଉଁ ହିତାଧିକାରୀମାନେ ଅଛନ୍ତି ସେମାନଙ୍କ ନାଁ ଏଥିରେ ଇନକ୍ଲୁଡ଼ କରାଯାଇଛି କି, ତ ଏସବୁକୁ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ମୋ ଚ୍ୟାନେଲଟିକୁ ଆଜି ନୂଆ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହୋଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ଭିଡ଼ିଓ ତଳେ ସବସ୍କ୍ରାଇବ୍ ବଟନ୍ଟି କଳା ରଙ୍ଗର ଥିବ, ତାହେଲେ ଅଲରେଡ଼ି ସବସ୍କ୍ରାଇବ୍ ହୋଇକି ଅଛି, କିଛି କରିବା ଆବଶ୍ୟକ ନାହିଁ। ଆଉ ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା କ'ଣ ନା, PM କିଷାନ ସମ୍ମାନ ନିଧି ଯୋଜନାରେ ଆମ ଓଡ଼ିଶାର 30 ଲକ୍ଷ ନୂଆ କୃଷକ ହିତାଧିକାରୀମାନଙ୍କର ନାଁ ସେଥିରେ ଇନକ୍ଲୁଡ଼ କରାଯାଇଛି। ଓକେ, ତ ଏ ଖବରଟି ଆସିଲା କେଉଁଠୁ ନା, ଆପଣମାନେ ଯେମିତି ଜାଣନ୍ତି କେନ୍ଦ୍ର ସରକାର, ଓଡ଼ିଶା ସରକାର ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ନାମ ତାଲିକା ପଠାଇ ପାରୁନଥିଲେ ଆମ ଓଡ଼ିଶା ସରକାର ଆଗରୁ। ଯେମିତି ଆପଣମାନେ ଜାଣନ୍ତି 9 ଲକ୍ଷ କେବଳ କୃଷକ ହିତାଧିକାରୀମାନଙ୍କ ନାଁ ସେଥିରେ ସାମିଲ କରାଯାଇଥିଲା, କିନ୍ତୁ ବର୍ତ୍ତମାନ କିଛି ଦିନ ତଳେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଯେ CEO ଅଛନ୍ତି ବିବେକ ଅଗ୍ରୱାଲ, ସେ ଓଡ଼ିଶା ସରକାରଙ୍କୁ ଅଲ୍ଟିମେଟମ୍ ଦେଇଥିଲେ ଜୁଲାଇ 15 ସୁଦ୍ଧା ପଠାଇବା ପାଇଁ, କ'ଣ ନା ତାଲିକା ପଠାଇବା ପାଇଁ, କୃଷକ ହିତାଧିକାରୀମାନଙ୍କର ତାଲିକା ପଠାଇବା ପାଇଁ। ଆଉ ଲାଷ୍ଟ ଡେଟ୍ 15 ଜୁଲାଇ ଦିଆଯାଇଥିଲା, ଆଉ କୁହାଯାଇଥିଲା କି ଯଦି ତାଲିକା ନ ପଠାହେବ ତାହେଲେ ପଇସା ଆଉ ମିଳିବ ନାହିଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆମ ଓଡ଼ିଶାର ହିତାଧିକାରୀମାନଙ୍କୁ। ଓକେ, ତ ସେଥିପାଇଁ 15 ଜୁଲାଇରେ ସେହିଦିନ ହିଁ 30 ଲକ୍ଷ ପାଖାପାଖି ନୂଆ ହିତାଧିକାରୀମାନଙ୍କର ନାଁ ସାମିଲ କରାଯାଇଛି, ଯେଉଁଟାକି PM କିଷାନ ପୋର୍ଟାଲରେ ଅପଲୋଡ଼ କରାଯାଇଛି ଆମ ଓଡ଼ିଶାର ହିଁ କୃଷକମାନଙ୍କର, ଯେଉଁମାନେ କି କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଆଉ ଲାର୍ଜ ଫାର୍ମର ସେଥିରେ ଅଛନ୍ତି। ତ ନୂଆ 30 ଲକ୍ଷ କୃଷକ ହିତାଧିକାରୀ ଆମ ଓଡ଼ିଶାରେ, ଯେଉଁମାନଙ୍କର କି ଆଶା କରାଯାଉଛି କି କିଛି ହିତାଧିକାରୀମାନେ ଏମିତି ଅଛନ୍ତି, ମ୍ୟାକ୍ସିମମ୍ ହିତାଧିକାରୀମାନେ ଯେଉଁମାନେ କାଳିଆ ଯୋଜନାରେ ଅଲରେଡ଼ି ସାମିଲ ଅଛନ୍ତି। କାରଣ ଆପଣମାନେ ଯେମିତି ଜାଣନ୍ତି କି କାଳିଆ ଯୋଜନା ପାଇଁ କିଛି ଅଲଗା ଚାଷୀ ଆମ ଓଡ଼ିଶାରେ ନାହାନ୍ତି, କିମ୍ବା ପ୍ରଧାନମନ୍ତ୍ରୀ କିଷାନ ପାଇଁ କିଛି ଅଲଗା ଚାଷୀ ନାହାନ୍ତି, କୃଷକ ତ କୃଷକ, କ୍ଷୁଦ୍ର ଚାଷୀ ହୁଅନ୍ତୁ, ନାମମାତ୍ର ଚାଷୀ ହୁଅନ୍ତୁ, ସେମାନେ ସବୁଯାକ ସହାୟତା ପାଇବେ, ରାଜ୍ୟ ସରକାରଙ୍କ ସହାୟତା ହେଉ କିମ୍ବା କେନ୍ଦ୍ର ସରକାରଙ୍କ ସହାୟତା ହେଉ। ସେଥିପାଇଁ ମ୍ୟାକ୍ସିମମ୍ କାଳିଆ ଯୋଜନାର ହିତାଧିକାରୀମାନଙ୍କର ନାଁ ସେଥିରେ ସାମିଲ କରାଯାଉଛି ବୋଲି ଆଶା କରାଯାଉଛି। ଯାହା ବି ହେଉ, ଯେତେବେଳେ ମୁଁ ସେ ପୋର୍ଟାଲରେ ନାଁ ଚେକ୍ କରିବି, ସେତେବେଳେ ମୁଁ ଆପଣଙ୍କୁ କାଳିଆ ହିତାଧିକାରୀ ଆଉ PM କିଷାନ ହିତାଧିକାରୀମାନଙ୍କର କିଛି ନାଁ ମୁଁ ସେଥିରେ ମିଳେଇକି ଦେଖିବି, ଯଦି ଥାଏ ତାହେଲେ ମୁଁ ସେ ଅପଡ଼େଟ୍ ବି ଆପଣମାନଙ୍କୁ ଦେବି। କାଳିଆ ଯୋଜନାର ସହାୟତା ପାଇବା ସହିତ ମଧ୍ୟ ଆପଣମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସହାୟତା ମଧ୍ୟ ବି ପାଇପାରିବେ। ତ ସେଟା ତ ନେକ୍ସଟ ଭିଡ଼ିଓରେ ଦେଖିବା, କିନ୍ତୁ ସବୁଠୁ ବଡ଼ କଥା କି ପାଖାପାଖି 45 ଲକ୍ଷ ଆମ ଓଡ଼ିଶାର କୃଷକ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତୀ କିଷାନ ସମ୍ମାନ ନିଧି ଯୋଜନାରେ ବାର୍ଷିକ 6,000 ଟଙ୍କା ଲେଖାଏଁ 3ଟି କିସ୍ତିରେ ଦିଆଯିବ। ଓକେ, ତା'ମାନେ 2,000 ଲେଖାଏଁ 3ଟି କିସ୍ତିରେ 6,000 ଦିଆଯିବ। ତା ଛଡ଼ା କାଳିଆ ଯୋଜନାର ଆପଣମାନେ ତ ହିତାଧିକାରୀମାନେ ଅଛନ୍ତି, ଆପଣମାନେ ଯେମିତି ଜାଣନ୍ତି 75 ଲକ୍ଷ ହିତାଧିକାରୀମାନଙ୍କୁ ଏଥିରେ ସାମିଲ କରାଯାଇଛି। ପାଖାପାଖି 51 ଲକ୍ଷ ହିତାଧିକାରୀମାନେ ପଇସା ଅଲରେଡ଼ି ପାଇସାରିଛନ୍ତି ବୋଲି ଓଡ଼ିଶା ସରକାର ଯାହା କହୁଛନ୍ତି, ଆଉ ପାଖାପାଖି 24 ଲକ୍ଷ ହିତାଧିକାରୀମାନେ ଏଥିରେ ସାମିଲ ହେବେ। ଓକେ, ତ କୃଷିମନ୍ତ୍ରୀ ଯେମିତି କହିଥିଲେ କି ଆଉ କିଛି ଦିନ ମଧ୍ୟରେ ଦ୍ୱିତୀୟ କିସ୍ତି ଦିଆଯିବ, ଆଉ ବାକି ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ପାଇନଥିଲେ 5,000 ଟଙ୍କା ପ୍ରଥମ କିସ୍ତିଟି, ଯେଉଁମାନେ 24 ଲକ୍ଷ ପାଖାପାଖି ହିତାଧିକାରୀ ଅଛନ୍ତି ସେମାନେ ପଇସା ପାଇଯିବେ। ତା ଛଡ଼ା କିଛି ଦିନ ମଧ୍ୟରେ ପାଇବେ କେଉଁମାନେ ନା ପାଖା ସବୁଯାକ 75 ଲକ୍ଷ ହିତାଧିକାରୀମାନେ ସମସ୍ତେ ଦ୍ୱିତୀୟ କିସ୍ତି 5,000 ମଧ୍ୟ ପାଇବେ। ଓକେ, ତ ଯେତେବେଳେ ସେ ଅପଡ଼େଟ୍ ଆସିବ ମୁଁ ଆପଣମାନଙ୍କୁ ନିଶ୍ଚିତ ଜଣାଇଦେବି। ତା ଛଡ଼ା PM କିଷାନ ଯୋଜନାରେ ଏଇଟା ଗୋଟେ ଲେଟେଷ୍ଟ ଅପଡ଼େଟ୍ ଥିଲା, ଯେଉଁଟାକି ଗୋଟେ ଖୁସି ଖବର। ତ ଆପଣମାନେ କାଳିଆ ହିତାଧିକାରୀ ଯଦି ବି ନ ହୋଇଥିବେ, ତାହେଲେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଆପଣମାନେ ଉଠାଇ ପାରିବେ। ବଡ଼ ଚାଷୀ ଯେଉଁମାନେ ଲାର୍ଜ ଫାର୍ମରମାନେ ସେମାନେ ବି ଏଥିରେ ଲାଭ ଉଠାଇ ପାରିବେ। ତା ଛଡ଼ା କିଛି ହିତାଧିକାରୀମାନେ ଏମିତି ଅଛନ୍ତି ଯେଉଁମାନେ ଉଭୟ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ ସହାୟତାର ଲାଭ ମଧ୍ୟ ଉଠାଇ ପାରିବେ। ତ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍।
ଆଉ ଯଦି ଆପଣମାନଙ୍କୁ ଟିକେ ବି ଭିଡ଼ିଓ ଭଲ ଲାଗିଥିବ ତାହେଲେ ନିଶ୍ଚିତ ସେୟାର କରନ୍ତୁ ସମସ୍ତଙ୍କ ପାଖକୁ, କାରଣ ଆମେ ଚାହିଁବା କି କୌଣସି ଜଣେ ବି କୃଷକ ହିତାଧିକାରୀମାନେ ଏ ସରକାରୀ ସହାୟତାରୁ ବଞ୍ଚିତ ନ ରୁହନ୍ତୁ, ସେଥିପାଇଁ ଆପଣମାନେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ତା ଛଡ଼ା ଭିଡ଼ିଓଟି ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗିଥିବ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି, ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦେବା ପାଇଁ ଭୁଲିବେନି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଥ୍ୟାଙ୍କ ୟୁ ଭେରି ମଚ୍ ଫର୍ ୱାଚିଂ ଦିସ୍ ଭିଡ଼ିଓ। ହେଭ୍ ଏ ନାଇସ୍ ଡେ। ଜୟ ଜଗନ୍ନାଥ। ବନ୍ଦେ ମାତରମ୍।